ହାଇ ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ୱେଲକମ୍ କରୁଛି। ଆଉ ହଁ, ଆଜି ଆମେ ଏ ଭିଡ଼ିଓରେ କ'ଣ କଥା ହେବାକୁ ଯାଉଛେ ନା, ଆମର ଅପକମିଂ OSSEର ଯେଉଁ 4070 ପୋଷ୍ଟ ପାଇଁ ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ଯାଉଛେ। ଆଉ ଆଜିର ଟପିକ୍ କ'ଣ, ଆଜିର ଇଣ୍ଟରେଷ୍ଟିଂ ଟପିକ୍ ହେଉଛି ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂ। ଆପଣମାନେ ଜାଣିଥିବେ OSSEରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବାର ଅଛି ଆମର ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂରୁ। ତ ଆଜି ଆମେ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ହଁ, ଆମେ ଏଇଭଳି ଭାବେ ନର୍ସିଂ ରିଲେଟେଡ୍ MCQ ବେସ୍ଡ କ୍ୱେଶ୍ଚିନ୍, ନର୍ସିଂ ରିଲେଟେଡ୍ ଇମେଜ୍ ବେସ୍ କ୍ୱେଶ୍ଚିନ୍ ଆମେ ବହୁତ ସାରା ଡିସ୍କସନ୍ କରିସାରିଲୁଣି। ଯଦି ସେ ସବୁ କ୍ଲାସ୍ ଆପଣମାନେ ଦେଖିନାହାନ୍ତି, ଯାଇକି ଡେସ୍କ୍ରିପ୍ସନ୍ରେ ସବୁ ଭିଡ଼ିଓର ଲିଙ୍କ୍ ଅଛି, ଆପଣମାନେ ଭିଜିଟ୍ କରିପାରିବେ, ନହେଲେ ଚ୍ୟାନେଲକୁ ମଧ୍ୟ ଯାଇକି ଭିଜିଟ୍ କରିପାରିବେ। ସବୁ ଭିଡ଼ିଓ ଭଳି ଆମେ ଆପଣଙ୍କ ପାଇଁ ଏ ଭିଡ଼ିଓରେ ମଧ୍ୟ 2 ଇମେଜ୍ ବେସ୍ କ୍ୱେଶ୍ଚିନ୍ ରଖିଛୁ, ଯେଉଁଟାକି ରାଇଟ୍ ଆନ୍ସର୍ ଆପଣଙ୍କୁ ଦେବାର ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ। ଆଉ 4 ନମ୍ବର ଆଉ 7 ନମ୍ବରରେ ଆମେ ଯେଉଁ 2 ଇମେଜ୍ ବେସ୍ କ୍ୱେଶ୍ଚିନ୍ ପଚାରୁଛୁ, ତା'ର ରାଇଟ୍ ଆନ୍ସର୍ ଯଦି ଆପଣଙ୍କୁ ଜଣା ଅଛି, ତ ସାଙ୍ଗେ ସାଙ୍ଗେ ତଳେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିଦିଅନ୍ତୁ। ଆମେ ଆପଣଙ୍କର କମେଣ୍ଟର ଅପେକ୍ଷା ରହୁଛୁ, ଆଉ ଆପଣଙ୍କର କମେଣ୍ଟର ନିଶ୍ଚୟ ରିପ୍ଲାଏ ଦେବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆପଣଙ୍କ ସବୁ ଗ୍ରୁପ୍ରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯେମିତିକି ସବୁ ପିଲା ଏଇ ଭିଡ଼ିଓର ହେଲ୍ପଫୁଲ୍ ପାଇପାରିବେ। ଆଉ ଯଦି ଆମ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଯାଇକି ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଆମେ ସେଠି କିଛି ବି ଅପଡେଟ୍, କିଛି ବି ନ୍ୟୁ ଭିଡ଼ିଓ ଆସୁଛି, ଆମେ ଆପଣଙ୍କୁ ସର୍ବପ୍ରଥମେ ଦେଇପାରିବୁ। ତ ଆଉ ଗୋଟେ କଥା ଆପଣଙ୍କୁ କହିରଖୁଛି, ଏଇଟା ହେଉଛି ଆମ ଫୋନ୍ପେ ଆଉ ପେଟିଏମ୍ ନମ୍ବର। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଟିକେ ବି ହେଲ୍ପଫୁଲ୍ ଲାଗିଛି, ଆଉ ଆମ ହାର୍ଡ଼ୱାର୍କକୁ ଆପଣମାନେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଏଠି ଆପଣଙ୍କର କିଛି ବି ଆମାଉଣ୍ଟ ପେମେଣ୍ଟ କରିପାରିବେ। ଆଉ ହଁ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖି ପେମେଣ୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମକୁ ସପୋର୍ଟ କରିଥାନ୍ତୁ, ଆମେ ଆପଣଙ୍କୁ ଏଇଭଳି ଭାବେ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏଠି କିଛି ବି ଆମାଉଣ୍ଟ ପେମେଣ୍ଟ କରୁଛନ୍ତି, ଯାହା ବି ରହିଲା ଆପଣଙ୍କର 100 ହଉ 200 ହଉ 300 ହଉ, ତ ତା'ର ସ୍କ୍ରିନ୍ସଟ୍ ଆମକୁ ସାଙ୍ଗେ ସାଙ୍ଗେ ଆମର ଏଇ ହ୍ୱାଟ୍ସଅପ୍ ନମ୍ବରରେ ସାଙ୍ଗେ ସାଙ୍ଗେ ପଠାଇ ଦିଅନ୍ତୁ। ଆମେ ଆପଣଙ୍କୁ ଗୋଟେ ୟୁନିକ୍ୟୁ ଗ୍ରୁପ୍ରେ ଆଡ଼୍ କରିଦେବୁ, ତ ସେଇ ୟୁନିକ୍ୟୁ ଗ୍ରୁପ୍ରେ ଆପଣଙ୍କର ଯାହା ବି ସବୁ ଡାଉଟ୍ ରହିଲା ଆମକୁ ପଚାରିପାରିବେ। ଆମେ ସେଥିରେ କିଛି ଓଟ୍ ପଲିସି ରିଗାର୍ଡିଂ ଟିପ୍ସ ଆଉ ଆପଣଙ୍କର କିଛି କ୍ୱେଶ୍ଚିନ୍ ଆନ୍ସର୍ PDF ମଧ୍ୟ ପ୍ରୋଭାଇଡ଼ କରୁଛୁ। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ପେମେଣ୍ଟ କରନ୍ତୁ, ଆଉ ପେମେଣ୍ଟ କରି ସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ସଟ୍ ଦେବାର ଅଛି ଏଇ ନମ୍ବରରେ। ତ ଠିକ୍ ଅଛି, ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ଏଇ ସୁଯୋଗକୁ ଜମା ବି ଛଡ଼ା କରନ୍ତୁ ନାହିଁ। ତ ଠିକ୍ ଅଛି, ଆସନ୍ତୁ ଆଜିର ଇଣ୍ଟରେଷ୍ଟିଂ ଟପିକ୍କୁ ଷ୍ଟାର୍ଟ କରିବା। ତ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗତ ଯେଉଁ ଭିଡ଼ିଓରେ 2 ଇମେଜ୍ ବେସ୍ କ୍ୱେଶ୍ଚିନ୍ ପଚାରିଥିଲି, ତା ରାଇଟ୍ ଆନ୍ସର୍ ଆପଣଙ୍କୁ କହିବାକୁ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା, ତ ମାସ୍କ ସୋନ୍ ଇନ୍ ଦ ଇମେଜ୍ ଇଜ୍ ନୋନ୍ ଆଜ୍। ଠିକ୍ ଅଛି, ଏଇ ଯେଉଁ ଇମେଜ୍ରେ ଏଇ ମାସ୍କଟି ଦେଇଛି ଆପଣଙ୍କୁ ଏଠି ଚିହ୍ନିବାର ଥିଲା, ବା ଏଇଟା କେଉଁ ମାସ୍କ ଆପଣଙ୍କୁ ଏଠି ଆନ୍ସର୍ କରିବାର ଥିଲା। ଠିକ୍ ଅଛି, ବହୁତ ପିଲା କନଫ୍ୟୁଜ୍ ହେଇଛନ୍ତି, ଦେଖନ୍ତୁ ଗୋଟେ ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍, କିନ୍ତୁ ବହୁତ ପିଲା କନଫ୍ୟୁଜ୍ ହେଇକି ରଙ୍ଗ ଆନ୍ସର୍ ଦେଇଛନ୍ତି, ଆଉ ହଁ ବହୁତ ପିଲା ମଧ୍ୟ ରାଇଟ୍ ଆନ୍ସର୍ ଦେଇଛନ୍ତି। ଠିକ୍ ଅଛି, ଅପସନ୍ ଦେଖନ୍ତୁ, ଏଇଟା ସିମ୍ପଲ୍ ଫେସ୍ ମାସ୍କ ନା ନେବୁଲେସନ୍ ମାସ୍କ ନା ଏଇଟା ନନ୍ ରିବ୍ରିଥ୍ ମାସ୍କ ନା ଏଇଟା ଭେଞ୍ଚୁରୀ ମାସ୍କ। ଠିକ୍ ଅଛି, ତ ଏଇଟା ଆମର କେଉଁ ମାସ୍କ ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥିଲା। ଠିକ୍ ଅଛି, ତ ବହୁତ ପିଲାମାନେ ମଧ୍ୟ ରାଇଟ୍ ଆନ୍ସର୍ ଦେଇଛନ୍ତି, କିନ୍ତୁ ବହୁତ ପିଲା ମଧ୍ୟ ରଙ୍ଗ ଆନ୍ସର୍ ବି ଦେଇଛନ୍ତି। ଠିକ୍ ଅଛି, ତ ଦେଖନ୍ତୁ ଆର୍ ରାଇଟ୍ ଆନ୍ସର୍ କ'ଣ ହେବ, ଯେଉଁଟାକି ଦେଖନ୍ତୁ ଅପସନ୍ ସି ଇଜ୍ ଦ ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ ନନ୍ ରିବ୍ରିଥ୍ ମାସ୍କ। ଠିକ୍ ଅଛି, ତ ମନେ ରଖନ୍ତୁ, ଆକୁ ଆମେ ମଧ୍ୟ ରିଜର୍ଭିୟର୍ ମାସ୍କ ବୋଲି କହିଥାଉ, ତ ଜମା ବି କନଫ୍ୟୁଜ୍ ହେବେନି। ଦେଖନ୍ତୁ ଆମର ନନ୍ ବ୍ରିଥ୍ ମାସ୍କ କେମିତି ଚିହ୍ନିବେ, ଦେଖନ୍ତୁ ଏଇ ଯେଉଁଗୁଡ଼ାକ ଲାଗିଛି, ଦେଖନ୍ତୁ ଭଲସେ, ଯେଉଁଟାକି ଆମର ଷ୍ଟୋର୍ କରେ ବା ଆମର ରିଜର୍ଭିୟର୍ କରେ ଅକ୍ସିଜେନ୍, ତ ଯେଉଁ ମାସ୍କରେ ଏଇଟା ଲାଗିଥିବ, ଦେନ୍ ଆମେ ତାକୁ କ'ଣ ବୋଲି କହିବା, ଦ୍ୟାଟ୍ ଇଜ୍ ନନ୍ ରିବ୍ରିଥ୍ ମାସ୍କ। ଠିକ୍ ଅଛି, ତ ଜମା ବି କନଫ୍ୟୁଜ୍ ହେବେନି, ଆପଣଙ୍କୁ ମୁଁ ଏକ୍ସପ୍ଲାନେସନ୍ରେ ମଧ୍ୟ ଦେଖାଇ ଦେଉଛୁ, ଦେଖନ୍ତୁ। ତ କ'ଣ କହିଲା ନା, ଏ ନନ୍ ରିବ୍ରିଥ୍ ମାସ୍କ ଇଜ୍ ଏ ଡିଭାଇସ୍ ୟୁଜ୍ଡ ଇନ୍ ମେଡିସିନ୍ ଟୁ ଆସିଷ୍ଟ ଇନ୍ ଦ ଡେଲିଭରି ଅଫ୍ ଅକ୍ସିଜେନ୍ ଥେରାପି। ଏ ନନ୍ ରିବ୍ରିଥ୍ ମାସ୍କ ରିକ୍ୱାର୍ସ ଦ୍ୟାଟ୍ ଦ ପେସେଣ୍ଟ କ୍ୟାନ୍ ବ୍ରିଥ୍ ଅନ୍ଆସିଷ୍ଟେଡ୍ ବଟ୍ ଅନ୍ଲାଇକ୍ ଏ ଲୋ ଫ୍ଲୋ ନାଜାଲ୍ କ୍ୟାନୁଲା। ଦ NRB ଆଲାଓଜ୍ ଫର୍ ଦି ଡେଲିଭରି ଅଫ୍ ହାୟର କନ୍ସେଣ୍ଟ୍ରେସନ୍ ଅଫ୍ ଅକ୍ସିଜେନ୍। ତ କ'ଣ କହିଲା ଆପଣଙ୍କୁ, ଏଇ ଯେଉଁ ନନ୍ ବ୍ରିଥ୍ ମାସ୍କଟି ରହିଲା, ଏଇଟା ଆମର କ'ଣ କରେ ନା, ଆମର ବହୁତ କେସ୍ରେ କ'ଣ ହୁଏ ନା, ଆମର ହାୟର କନ୍ସେଣ୍ଟ୍ରେସନ୍ରେ ଯେତେବେଳେ ଆମେ ଅକ୍ସିଜେନ୍ ଚାହୁଁଛେ, ଅକ୍ସିଜେନ୍ ଥେରାପି ଆମର ନିଡେଡ୍ ହେଉଛି ହାୟର କନ୍ସେଣ୍ଟ୍ରେସନ୍ ହିସାବରେ, ତ ଆମର ସେତେବେଳେ କ'ଣ ହୁଏ ନା, ନନ୍ ରିବ୍ରିଥ୍ ମାସ୍କ ୟୁଜ୍ ହୋଇଥାଏ। ଠିକ୍ ଅଛି, ତ ଭାବୁଛି ଆପଣମାନେ ବୁଝିପାରିଲେ ନନ୍ ରିବ୍ରିଥ୍ ମାସ୍କ କହିଲେ କ'ଣ। ଠିକ୍ ଅଛି, ତ ବହୁତ ପିଲାମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିଲା, ଡାଉଟ୍ ଆସୁଥିଲା କି ଆମର ଭେଞ୍ଚୁରୀ ମାସ୍କ ହେବ ବୋଲି। ଠିକ୍ ଅଛି, ତ ଦେଖନ୍ତୁ ଭେଞ୍ଚୁରୀ ମାସ୍କଟି ଆମର କ'ଣ ଆଉ କିପରି ଦେଖାଯାଏ, ତ ଦେଖନ୍ତୁ ଏଇଟା ହେଉଛି ଆମର ଭେଞ୍ଚୁରୀ ମାସ୍କ। ଠିକ୍ ଅଛି, ଯେଉଁଥିରେ କି କ'ଣ ହୁଏ, ଦେଖନ୍ତୁ ଏଇ ଯେଉଁଟାକ ଲାଗିଛି ଦେଖୁଛନ୍ତି, ତ ଏଇଟା ହେଉଛି ଆମର ଭେଞ୍ଚୁରୀ ଭାଲ୍ଭସ୍। ତ ଭେଞ୍ଚୁରୀ ମାସ୍କରେ ଆମର ଯେତେ ବି ତାର ଯେଉଁଟା ଲାଗିଥିବ ଭାଲ୍ଭ ଅନୁଯାୟୀ ଆମର ଗୋଟେ କନ୍ସେଣ୍ଟ୍ରେସନ୍ରେ, ମାନେ ଗୋଟେ ଫିକ୍ସ କନ୍ସେଣ୍ଟ୍ରେସନ୍ରେ ହିଁ ଯିବ। ଠିକ୍ ଅଛି, ଦେଖନ୍ତୁ ଏଠି 60% ଲେଖା ହେଇଛି, ଦେନ୍ ଏଠି ଦେଖନ୍ତୁ 24% ବା ଆମର 2 ଲିଟର ପର୍ ମିନିଟ୍ରେ। ତ ଏଇଭଳି ଭାବେ ଦେଖନ୍ତୁ ତାର ଯେଉଁ ଭାଲ୍ଭ ଅଛି ନା, ଏଇଟା ଗୋଟେ ପର୍ଟିକୁଲାର ରେଟ୍ରେ ଆମକୁ ଅକ୍ସିଜେନ୍ ପ୍ରୋଭାଇଡ଼ କରିବ। ଠିକ୍ ଅଛି, ତ ଦେଖନ୍ତୁ ସେଇଟା କ'ଣ, ଗୋଟେ ହାଇ କନ୍ସେଣ୍ଟ୍ରେସନ୍ ଅକ୍ସିଜେନ୍ ଆମକୁ ପ୍ରୋଭାଇଡ଼ କରିବ, ଏଥିରେ କିନ୍ତୁ ଆମର ଗୋଟେ ପର୍ଟିକୁଲାର ରେଟ୍ରେ ଅକ୍ସିଜେନ୍ ପ୍ରୋଭାଇଡ଼ କରିବ। ଠିକ୍ ଅଛି, ଦେଖନ୍ତୁ ଭେଞ୍ଚୁରୀ ମାସ୍କରେ ମେନ୍ଲି କ'ଣ କେମିତି ଚିହ୍ନିବେ ନା, ଏଇଠି ଆମର ଗୋଟେ ଭାଲ୍ଭ ଲାଗିଥିବ। ଠିକ୍ ଅଛି, ତ ଭେଞ୍ଚୁରୀ ମାସ୍କ ସେଇଟା, ତ ଆପଣଙ୍କୁ ମୁଁ କେତେ ଗୁଡ଼ିଏ ମାସ୍କ ବି ମଧ୍ୟ ଦେଖାଇ ଦେଉଛି, ଭଲସେ ଦେଖନ୍ତୁ। ଦେଖନ୍ତୁ ଏଇଟା ରହିଲା କ'ଣ, ଦ୍ୟାଟ୍ ଇଜ୍ ଆମର ଅକ୍ସିଜେନ୍ ମାସ୍କ। ଅକ୍ସିଜେନ୍ ମାସ୍କ ତ ଆପଣମାନେ ନିଶ୍ଚିତ ଦେଖିଥିବେ, ଯେଉଁଟାକି ଆମର ପ୍ଲେନ୍ ଫେସ୍ ମାସ୍କ ବା ଆମର ଅକ୍ସିଜେନ୍ ମାସ୍କ ଆମେ କହିଥାଉ। ଦେନ୍ ଦେଖନ୍ତୁ ଏଇଟା କ'ଣ ରହିଲା, ଯେଉଁଟାକି ଆମର ରାଇଟ୍ ଆନ୍ସର୍
ହୋଇଥିଲା ଦ୍ୟାଟ୍ ଇଜ୍ ନନ୍ ରିବ୍ରିଥ୍ ମାସ୍କ ଦେଖନ୍ତୁ ଦେନ୍ ଏଇଟା କ'ଣ ଦ୍ୟାଟ୍ ଇଜ୍ ଆମର ନାଜାଲ୍ କ୍ୟାନୁଲା ଠିକ୍ ଅଛି ତ ଏଇଟା ରହିଲା କ'ଣ ଦ୍ୟାଟ୍ ଇଜ୍ ଭେଞ୍ଚୁରି ମାସ୍କ ଦେଖନ୍ତୁ ଏଠି ତାର ଭାଲ୍ଭ ସବୁ ଦେଇଛି ତ ଠିକ୍ ଅଛି ଠିକ୍ ଅଛି ଜମା ବି କନଫ୍ୟୁଜ୍ ହେବେନି ଭେଞ୍ଚୁରି ମାସ୍କ ଉପରେ ଆଉ ନନ୍ ରିବ୍ରିଥ୍ ମାସ୍କ ଉପରେ ତ ଠିକ୍ ଅଛି ନେକ୍ସଟ କ୍ୱେଶ୍ଚନ୍ଟି ଦେଖନ୍ତୁ ଯେଉଁଟାକି ଆପଣଙ୍କୁ କହିବାର ଥିଲା ତ ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଥିଲା ନା ଲେନ୍ଥ ଅଫ୍ ଦି ଅର୍ଗାନ୍ ଦ ଆରୋ ମାର୍କ ସୋନ୍ ଇନ୍ ଦ ଫଟୋଗ୍ରାଫ୍ ଠିକ୍ ଅଛି ତ ଏଇ ଯେଉଁ ଅର୍ଗାନ୍ଟି ଥିଲା ଆପଣଙ୍କୁ ଯେଉଁ ଆରୋ ମାର୍କଟି ଦେଇଛି ତ ସେଇ ଅର୍ଗାନ୍ଟା କ'ଣ ବା ତାର ଆମର କେତେ ସେଣ୍ଟିମିଟର ଠିକ୍ ଅଛି ତ ସେ ଅର୍ଗାନ୍ଟା ଯଦି ଆପଣମାନେ କ'ଣ ଜାଣିଥିବେ ଏଠି ଆପଣ ରାଇଟ୍ ଆନ୍ସର୍ ନିଶ୍ଚିନ୍ତ ଦେଇପାରିବେ ତ ସେ ଅର୍ଗାନ୍ଟା ଆମର କେତେ ସେଣ୍ଟିମିଟର ଲେନ୍ଥ ଠିକ୍ ଅଛି ତ ଦେଖନ୍ତୁ ଅପସନ୍ କ'ଣ ଦେଇଥିଲା ନା 10 ସେଣ୍ଟିମିଟର ନା 15 ସେଣ୍ଟିମିଟର ନା ଆମର 25 ସେଣ୍ଟିମିଟର ନା ଏଇଟା 40 ସେଣ୍ଟିମିଟର ଠିକ୍ ଅଛି ବହୁତ ପିଲା କହୁଛି କନଫ୍ୟୁଜ୍ ହୋଇଛନ୍ତି ଆଉ ବହୁତ ପିଲା ମଧ୍ୟ ରଙ୍ଗ ଆନ୍ସର୍ ଦେଇଛନ୍ତି ଦେଖନ୍ତୁ ଏଇଟା ଆମର ଆପଣମାନେ ଦେଖନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଏଇଟା ଆପଣଙ୍କ କ'ଣ ଯେଉଁଠି ଆର ମାର୍କ ଦେଇଛି ସେଇଟା କ'ଣ ଆପଣମାନେ ଜାଣିଲେ କ'ଣ ଦ୍ୟାଟ୍ ଇଜ୍ ଐସୋଫାଗସ୍ ଠିକ୍ ଅଛି ଏଇଟା ରହିଲା ଆମର ଐସୋଫାଗସ୍ ଠିକ୍ ଅଛି ଦେନ୍ ତାର ଲେନ୍ଥ କେତେ ଦେଖନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ତାର ଲେନ୍ଥ ଆମର ରାଇଟ୍ ଆନ୍ସର୍ କ'ଣ ହେବ ଦ୍ୟାଟ୍ ଇଜ୍ ଅପସନ୍ ସି ଦ୍ୟାଟ୍ ଇଜ୍ 25 ସେଣ୍ଟିମିଟର ଠିକ୍ ଅଛି ତ 25 ସେଣ୍ଟିମିଟର ଇଜ୍ ଦ ରାଇଟ୍ ଆନ୍ସର୍ ବହୁତ ପିଲା କନଫ୍ୟୁଜ୍ ହେଇକି ରଙ୍ଗ ଆନ୍ସର୍ ଦେଇଛନ୍ତି ଯେଉଁଟାକି 10 ସେଣ୍ଟିମିଟର ଆମର 25 ସେଣ୍ଟିମିଟର ଅର୍ ଆମର କ'ଣ ଦ୍ୟାଟ୍ ଇଜ୍ 10 ଇଞ୍ଚେସ୍ 10 ଇଞ୍ଚେସ୍ 10 ଇଞ୍ଚେସ୍ରେ ଯଦି ଆମର ଦେଇଥାନ୍ତା ଦେନ୍ ଏଇଟା ଆମର ରାଇଟ୍ ଆନ୍ସର୍ ହେଇଥାନ୍ତା କିନ୍ତୁ ଆମର ଏଇଠି ଦେଇଛି ସେଣ୍ଟିମିଟରରେ ତ ଆମର 25 ସେଣ୍ଟିମିଟର ଇଜ୍ ଦ ରାଇଟ୍ ଆନ୍ସର୍ ଜମା ବି କନଫ୍ୟୁଜ୍ ହେବେନି ତ ଦେଖିନିଅନ୍ତୁ ଆଉ ଏବେ ନିଜେ ମନେ ରଖନ୍ତୁ ଠିକ୍ ଅଛି ଆପଣଙ୍କୁ ଏକ୍ସପ୍ଲାନେସନ୍ ମଧ୍ୟ ଦେଖାଇ ଦେଉଛି ଦେଖନ୍ତୁ ତ କ'ଣ କହିଲା ନା ତ ଐସୋଫାଗସ୍ ଇଜ୍ ଏ ଫାଇବ୍ରୋ ମସ୍କୁଲାର ଟ୍ୟୁବ୍ ଏବଂ 25 ସେଣ୍ଟିମିଟର ଅର୍ ଦେଖନ୍ତୁ ଏଠି କ'ଣ ଲାଗିଛି ଦ୍ୟାଟ୍ ଇଜ୍ 10 ଇଞ୍ଚେସ୍ ଲଙ୍ଗ୍ ଇନ୍ ଆଡଲ୍ଟସ୍ ଦ୍ୟାଟ୍ ଟ୍ରାଭେଲ୍ସ ବିହାଇଣ୍ଡ ଦ ଟ୍ରାକିଆ ଆଣ୍ଡ ହାର୍ଟ ପାସେସ୍ ଥ୍ରୁ ଦି ଡାଇଫ୍ରାଗ୍ରମ୍ ଆଣ୍ଡ ଏମ୍ଟିଜ୍ ଇନ୍ ଟୁ ଦି ଅପର୍ ମୋଷ୍ଟ ରିଜନ୍ ଅଫ୍ ଦି ଷ୍ଟୋମାକ୍ ଠିକ୍ ଅଛି ଯେଉଁଟାକି କହିଲା କ'ଣ ନା ସେଇଟା କ'ଣ ଦ୍ୟାଟ୍ ଇଜ୍ ଐସୋଫାଗସ୍ ଦେନ୍ ସେଇଟା କେତେ ସେଣ୍ଟିମିଟର ଦ୍ୟାଟ୍ ଇଜ୍ 25 ସେଣ୍ଟିମିଟର ଅର୍ 10 ଇଞ୍ଚେସ୍ ତ ମନେ ରଖନ୍ତୁ ଠିକ୍ ଅଛି ଠିକ୍ ଅଛି ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ ଆମର ଏଇ ଯେଉଁ ଇମେଜ୍ଟି ପଚାରିଥିଲା ତାର ରାଇଟ୍ ଆନ୍ସର୍ କ'ଣ ଆଉ ଏଇଟା ହେଉଛି ଆମର କେତେ ସେଣ୍ଟିମିଟର ଠିକ୍ ଅଛି ତ ଆମେ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଜି କ୍ଲାସ୍ର ଫାଷ୍ଟ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ ପାଇଁ କ'ଣ ଅଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦ ପ୍ରାଇମେରୀ ସୋର୍ସ ଅଫ୍ ହିଟ୍ ଇନ୍ ଦ ବଡି ଇଜ୍ ତ କ'ଣ କହିଲା ନା ଆମର ପ୍ରାଇମେରୀ ସୋର୍ସ ଅଫ୍ ହିଟ୍ ଆମ ବଡିରେ କିଏ ଠିକ୍ ଅଛି ଦେଖନ୍ତୁ ଅପସନ୍ କ'ଣ ଦେଇଛି ନା ସନ୍ଲାଇଟ୍ ନା ହାର୍ଟ ବିଟ୍ ନା ସର୍କୁଲେସନ୍ ନା ମେଟାବୋଲିଜିମ୍ ଠିକ୍ ଅଛି କ'ଣ କହିଲା ଆମର ପ୍ରାଇମେରୀ ସୋର୍ସ ଅଫ୍ ହିଟ୍ ତ ବଡିରେ ଆମର ପ୍ରାଇମେରୀ ସୋର୍ସ ଅଫ୍ ହିଟ୍ କିଏ ଦେଖନ୍ତୁ ଭଲସେ କ୍ୱେଶ୍ଚିନ୍ଟି ବୁଝନ୍ତୁ ଦେନ୍ ତାପରେ ଯାଇକରି ରାଇଟ୍ ଆନ୍ସର୍ ଦିଅନ୍ତୁ ଠିକ୍ ଅଛି ତ ରାଇଟ୍ ଆନ୍ସର୍ କ'ଣ ହେବ ଯେଉଁ ପିଲାମାନଙ୍କୁ ଜଣା ଅଛି ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନ୍ରେ ଯାଇକରି କମେଣ୍ଟ କରିଦିଅନ୍ତୁ ଆମେ ଆପଣଙ୍କର କମେଣ୍ଟର ନିଶ୍ଚୟ ରିପ୍ଲାଏ ଦେବୁ ତ ରାଇଟ୍ ଆନ୍ସର୍ କ'ଣ ହେବ ଦ୍ୟାଟ୍ ଇଜ୍ ଅପସନ୍ ଡି ଇଜ୍ ଦ ରାଇଟ୍ ଆନ୍ସର୍ ଦ୍ୟାଟ୍ ଇଜ୍ ମେଟାବୋଲିଜିମ୍ ତ ମନେ ରଖନ୍ତୁ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦ ପ୍ରାଇମେରୀ ସୋର୍ସ ଅଫ୍ ହିଟ୍ ଅଫ୍ ଦି ବଡି କିଏ ଦ୍ୟାଟ୍ ଇଜ୍ ଆମର ମେଟାବୋଲିଜିମ୍ ଠିକ୍ ଅଛି ତ ଏକ୍ସପ୍ଲାନେସନ୍ରେ ଦେଖନ୍ତୁ ମେଟାବୋଲିଜିମ୍ କ'ଣ କହିଲା ନା ଦ ପ୍ରାଇମେରୀ ସୋର୍ସ ଅଫ୍ ହିଟ୍ ଆମ ବଡିରେ କିଏ ଦ୍ୟାଟ୍ ଇଜ୍ ମେଟାବୋଲିଜିମ୍ ଠିକ୍ ଅଛି ତ ମନେ ରଖନ୍ତୁ ଆମର ବହୁତ ଗୁଡ଼ିଏ କ୍ଷେତ୍ରରେ ଆମର ବଡିରେ ହିଟ୍ ଆମର ସୃଷ୍ଟି ହୋଇଥାଏ ଯେମିତିକି ଦେଖନ୍ତୁ ଗୋଟେ ରହିଲା ମେଟାବୋଲିଜିମ୍ ଆପଣଙ୍କର ସର୍କୁଲେସନ୍ରେ ଆପଣଙ୍କର ଯେଉଁ ଭେସେଲ୍ରେ ଆମର ବ୍ଲଡ୍ ଯାଉଛି ସେଠି ବି ମଧ୍ୟ ହିଟ୍ ପ୍ରଡକ୍ସନ୍ ହୋଇଥାଏ ଆପଣଙ୍କର ଷ୍ଟୋମାକ୍ରେ ମଧ୍ୟ ହିଟ୍ ପ୍ରଡକ୍ସନ୍ ହୋଇଥିଲେ ହାର୍ଟ ବି ମଧ୍ୟ ହିଟ୍ ପ୍ରଡକ୍ସନ୍ କରିଥାଏ ଆମର ଯେଉଁ ଫୁଡ୍ ବ୍ରେକ୍ଡାଉନ୍ ହେଉଛି ଆମର ସେଇଟା ବି ମଧ୍ୟ ଆମର ହିଟ୍ ପ୍ରଡକ୍ସନ୍ କରିଥାଏ କିନ୍ତୁ ଆମର ପ୍ରାଇମେରୀ ସୋର୍ସ ଅଫ୍ ହିଟ୍ କିଏ ଦ୍ୟାଟ୍ ଇଜ୍ ମେଟାବୋଲିଜିମ୍ ଠିକ୍ ଅଛି ତ ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ ତ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି 2 କ୍ୱେଶ୍ଚନ୍ କ'ଣ ଅଛି ବ୍ଲଡ୍ ଇନ୍ ଭୋମିଟିଂ ଇଜ୍ କଲ୍ଡ ତ ଦେଖନ୍ତୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଉ ଆପଣଙ୍କୁ କନଫ୍ୟୁଜ୍ ନିଶ୍ଚିନ୍ତ କରିବ ତ ବ୍ଲଡ୍ ଇନ୍ ଭୋମିଟିଂକୁ ଆମେ କ'ଣ ବୋଲି କହିବା ହେମୋପ୍ଟିସିସ୍ କହିବା ନା ହେମୋଥୋରାକ୍ସ କହିବା ନା ହେମାଟେମେସିସ୍ କହିବା ନା ହେମାଟୋଚେଜିଆ କହିବା ଠିକ୍ ଅଛି ତ ରାଇଟ୍ ଆନ୍ସର୍ କ'ଣ ହେବ ତ ଦେଖନ୍ତୁ କହିଦେଉଛି ଆପଣଙ୍କୁ କନଫ୍ୟୁଜିଂ ନିଶ୍ଚିନ୍ତ କରାଇବ ତ ଭଲସେ କ୍ୱେଶ୍ଚନ୍କୁ ଦେଖନ୍ତୁ ଦେନ୍ ଅପସନ୍କୁ ଦେଖିକରି ଆପଣମାନେ ରାଇଟ୍ ଆନ୍ସର୍ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିପାରିବେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ଆମେ ଜାଣିପାରିବୁ ହଁ ପିଲାମାନେ ରାଇଟ୍ ଆନ୍ସର୍ ନିଶ୍ଚିନ୍ତ ଜାଣିଥିଲେ ବୋଲି ତ ଦେଖନ୍ତୁ ବ୍ଲଡ୍ ଇନ୍ ଭୋମିଟିଂକୁ ଆମେ କ'ଣ ବୋଲି କହିବା ଦ୍ୟାଟ୍ ଇଜ୍ ଅପସନ୍ ସି ଇଜ୍ ଦ ରାଇଟ୍ ଆନ୍ସର୍ ଦ୍ୟାଟ୍ ଇଜ୍ ହେମାଟେମେସିସ୍ ତ ହେମାଟେମେସିସ୍ କହିଲେ କ'ଣ ଦ୍ୟାଟ୍ ଇଜ୍ ବ୍ଲଡ୍ ଇନ୍ ଭୋମିଟିଂ ତ ଭୋମିଟିଂ ଅଥବା ଆମର ବାନ୍ତିରେ ଯେତେବେଳେ ଆମର ବ୍ଲଡ୍ ଆସୁଛି ତାକୁ ଆମେ କ'ଣ ବୋଲି କହିଥାଉ ଦ୍ୟାଟ୍ ଇଜ୍ ହେମାଟେମେସିସ୍ ତ ବହୁତ ପିଲାମାନଙ୍କ ମନରେ କନଫ୍ୟୁଜ୍ ଆସୁଥିବ କି ହେମୋପ୍ଟିସିସ୍ ହେବ ତ ହେମୋପ୍ଟିସିସ୍ ମାନେ କ'ଣ ଦ୍ୟାଟ୍ ଇଜ୍ ଆମର ଯେତେବେଳେ କଫିଂରେ ବ୍ଲଡ୍ ଆସୁଛି ଦେନ୍ ଆମେ ତାକୁ କ'ଣ ବୋଲି କହୁ ଦ୍ୟାଟ୍ ଇଜ୍ ଆମର କଫ୍ ଇନ୍ ବ୍ଲଡ୍ ଇଜ୍ କଲ୍ଡ ହେମୋପ୍ଟିସିସ୍ ଠିକ୍ ଅଛି ତ ଜମା ବି କନଫ୍ୟୁଜ୍ ହେବେନି ଆପଣମାନେ ନିଶ୍ଚିନ୍ତ ଏ ଦୁଇଟାରେ କନଫ୍ୟୁଜ୍ ହେଉଥିବେ ତ ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେଲା ଦ୍ୟାଟ୍ ଇଜ୍ ଅପସନ୍ ସି ହେମାଟେମେସିସ୍ ଦେଖନ୍ତୁ ଆପଣଙ୍କୁ ମୁଁ ଏକ୍ସପ୍ଲାନେସନ୍ରେ କହି ରଖୁଛି ତ ଏକ୍ସପ୍ଲାନେସନ୍ କ'ଣ ଦେଲା ନା ହେମାଟେମେସିସ୍ ମିନ୍ସ ଭୋମିଟିଂ ବ୍ଲଡ୍ ୟୁ ମେ ଭୋମିଟ୍ ବ୍ଲଡ୍ ଏଲଙ୍ଗ୍ ୱିଥ୍ ୟୋର୍ ଷ୍ଟୋମାକ୍ କଣ୍ଟେଣ୍ଟସ୍ ଅର୍ ବ୍ଲଡ୍ ଏଲୋନ୍
इट मे बी फ्रेश एंड ब्राइट रेड और ओल्डर डार्कर एंड कोआगुलेटेड लाइक कॉफी ग्राउंड्स। तो कौन कहला ना हेमाटोसिस माने कौन हेमाटोमेसिस माने वोमिटिंग इन ब्लड। तो कौन कहला ना एटा हमरो केवल ब्लड आसी परे देन हमरो स्टोमक जो हमरो फूड पार्टिकल रहला सेथरे भी मध्ये ब्लड आसी परे देन तारो कलर केमति रहइबो ना ब्राइट रेड और जदि ओल्डर हे होचे हमरो डार्क और जदि कोआगुलेटेड हे होचे हमरो डार्क रेड रहइबो ठीक अछि लाइक कॉफी ग्राउंड्स ठीक अछि। देन देखंतु कोन देला ना हेमाटोमेसिस इज ए साइन ऑफ इंटरनल ब्लीडिंग फ्रॉम द अपर पर्सन ऑफ योर डाइजेसिव ट्रैक्ट द एसोफागस स्टोमक एंड फैट्स पर्सन ऑफ द स्मॉल इंटेस्टाइन कॉल्ड द ड्यूओडेनम। कौन कहला देखंतु हेमाटोसिस मेनली कौन ता माने कौन सूचाए ना इंटरनल ब्लीडिंग इन द अपर पर्सन ऑफ योर डाइजेसिव ट्रैक्ट ठीक अछि। तो हमर अपर प्रोडक्ट जो रहिला हमर डाइजेसिव सिस्टम रो तो सेही हमर कौन हुए ना मेनली ब्लीडिंग हेतै हेमाटोमेसिस रे ठीक अछि। तो बाबू आपण माने निश्चित बुझी पारले तो जो डाइजेसिव ट्रैक्ट हमर कौन कौन गला ना एसोफागस स्टोमक एंड फैट्स पर्सन ऑफ द स्मॉल इंटेस्टाइन दैट इज कौन दैट इज ड्यूओडेनम ठीक अछि। तो भाउजी आपण माने निश्चित बुझी पारले तो तापर देखंतु कोन दला ना हेमाटोमेसिस इज ऑलवेज एन इंपोर्टेंट साइन इट मस्ट बी डिफरेंशिएटेड फ्रॉम हेमोप्टिसिस एंड एपिस्टासिस बोथ ऑफ दीज आर मोर कॉमन कंडीशन दिस मे बी डिफिकल्ट टू डिस्टिंग्विश। कोन कहला देखंतु जोडा के आपण को पूर्वर कहितली एटा कोन ना हेमाटोसिस हो गोटे आम इंपोर्टेंट साइन आमको जोटा कि देखा पड़े कौन देखा पड़े ना आम डिफरेनसीएट करवा जाना जोटा कि कौन ना आमको कन्फ्यूज कर हेमोप्टिसिस ना एपिस्टासिस ना आमर हेमाटेमेसीस ठीक अच्छे। तो देखो हेमोप्टिसिस कहले कौन दैट इज हेमोप्टिसिस कहले आम कफिंग ब्लड आ एपिटासीस कहले कौन दैट इज आम ब्लीडिंग नोज अच्छी। तो ये दुटा आपको निश्चिंत आम जो रहा हेमाटेमेसीस से कन्फ्यूज कराइब कि आपको ये बाछबार अच्छी आमर ये कौन केस क्वेश्चन थिला दैट इज ब्लड इन वोमिटिंग इज कॉल्ड कौन है दैट इज हेमाटोमेसिस ठीक अच्छे। बाबूजी आप निश्चित गोटे ब्रॉड नॉलेज पाई थे तो आम नेक्स्ट क्वेश्चन को जीवा। तो नेक्स्ट क्वेश्चन देखो नेक्स्ट इंटरेस्टिंग क्वेश्चन आप कौन अच्छी एंटीकोआगुलेंट ऑफ चॉइस फॉर एस्टिमेटिंग ब्लड ग्लूकोज इज कौन कहला ना आम कौ एंटीकोआगुलेंट यूज करू फॉर ब्लड ग्लूकोज ग्लूकोज रो एस्टिमेट को बाहर करने आम कौ एंटीकोआगुलेंट को चॉइस हिसाब से नहीं था देखो ऑप्शन ईडीटी रे नौ ना सोडियम साइट्रेट रे नौ ना सोडियम फ्लोराइड ना हेपारिन ठीक अच्छे। तो एंटीकोआगुलेंट आमर चॉइस ऑफ एस्टिमेटिंग ब्लड ग्लूकोज इज ठीक अच्छे। जदि आपने निश्चिंत जो ब्लड इन्वेस्टिगेशन पठाऊँ आपने स्ट्रिक्टली देखिथे पढ़ी कौ भाइल दौरान देन आपने राइट आंसर निश्चिंत करेंगे यहीटा भी गोटे प्राक्टिकल बेस्ड क्वेश्चन ठीक अच्छे। तो देखा केत पा राइट आंसर दौरान तो राइट आंसर कौन हम जब आपको जना था सांगे सांगे कमेंट सेक्शन में कमेंट करूँ। तो ये राइट आंसर कौन हम दैट इज आम कौ एंटीकोआगुलेंट को चॉइस हिसाब से नौ दैट इज सोडियम फ्लोराइड ठीक अच्छे। तो आपने निश्चिंत देखिथे जो एफबीएस कि पीपीबीएस पठा हुए आम कौ भाइल पठा हुए दैट इज सोडियम फ्लोराइड भाइल ठीक अच्छे। तो देखूँ से भाइल कलर भी आपको रखी तो देखो आपको एक एक्सप्लेनेशन देखे दूँगी कौन कहला ना द सोडियम फ्लोराइड भाइल यूज टू एस्टिमेशन ऑफ प्लाज्मा ग्लूकोज कैन ऑल्सो बी यूज टू एस्टिमेट एचबीएनसी एज वेल विदाउट हैविंग टू कलेक्ट एन एडिशनल ब्लड सैंपल फ्रॉम द पेशेंट एज हैज टू बी डन व्हेन यूजिंग एन ईडीटी भाइल। तो कौन कहला ये ना आम ब्लड ग्लूकोज को एस्टिमेट करने आम कौ भाइल यूज करूँ दैट इज सोडियम फ्लोराइड ठीक अच्छे मन रखु देन आम एचबीएनसी को भाइल को भाइल में ब्लड दे पार आम एचबीएनसी जब बाहर थी एस्टिमेट करने थी आमे आउ मैंने अलग किसी भाइल पठाइक पड़ो ना जोटा कि आप जानते एचबीएनसी आम कौ भाइल पठाइक पड़े दैट इज ईडीटीए भाइल। तो जदि आपने किसी आम ब्लड ग्लूकोज को दौर सोडियम फ्लोराइड भाइल दौरान तो से एचबीएनसी भैल्यूटा एस्टिमेट हो ठीक अच्छे। तो आपको देखे दौर सोडियम फ्लोराइड भाइल टी आपर केमी देखो आपने भलसे देखो आपने निश्चिंत आपंकर हस्पिटाल सेक्टर में ये भाइल को निश्चिंत देखिथे ब्लड इन्वेस्टिगेशन टाइम ठीक अच्छे। तो देखो यटा रहा कौन दैट इज आम सोडियम फ्लोराइड भाइल आपको गोटे भाइल कही रखुच्छी तार आम यूजेस कौन आपड़ निश्चित जापर। तो देखो आपन को जो कलर दे था तार ऊपर ट्यूब्र उपर गोटे क्या देखे से कलर रू आपको चिन्हबार अच्छे। तो देखो जदि आपर रेड कलर देटा कौन दैट इज नो एंटीकोआगुलेंट से किसी भी एंटीकोआगुलेंट ना आपटा कौन यूज हुए दैट इज सेरोलॉजिकल एग्जामिनेशन इन बायोकेमिस्ट्री तो सब सेरोलॉजिकल आमर से भाइल दि हुए ठीक अच्छे। तो देखो नेक्स्ट आम जो राइट आंसर था दैट इज ये कौन दैट इज सोडियम फ्लोराइड तो आमर से कौन था ना सोडियम फ्लोराइड था देन आम कौन एटा ग्लूकोज एस्टिमेशन को आम यूजेस लगी था ठीक अच्छे। देन देखो ईडीटीए ईडीटीए कौन ना आम हेमाटोलॉजिकल एग्जामिनेशन लाइक कंप्लीट हेमोग्राफी
ସଂଗ୍ରାମ, ESR, ଦେନ୍ ଆମର CBC, ଏସବୁ ଯାଇ କେଉଁଥିରେ, ଦ୍ୟାଟ୍ ଇଜ୍ ଆମର ଯେଉଁ ରହିଲା ଏଇ ଯେଉଁ ପର୍ପଲ୍ କଲର୍ ବା ଆମର EDTA, ଦେନ୍ ଦେଖନ୍ତୁ ଆମର ରହିଲା ଯେଉଁ ବ୍ଲୁ କଲର୍ ବା ଆମର ସ୍କାଏ କଲର୍ ରହିଲା ଦେଖନ୍ତୁ ସେଇଟା କ'ଣ, ଦ୍ୟାଟ୍ ଇଜ୍ ଆମର 3.2% ସୋଡ଼ିୟମ୍ ସାଇଟ୍ରେଟ୍। ଦେଖନ୍ତୁ ସୋଡ଼ିୟମ୍ ସାଇଟ୍ରେଟ୍ରେ ଆମର କ'ଣ ଯାଏ, ଦ୍ୟାଟ୍ ଇଜ୍ ଆପଣମାନେ ଜାଣିଥିବେ ସୋଡ଼ିୟମ୍ ସାଇଟ୍ରେଟ୍ରେ ଆମେ କ'ଣ ପଠେଇଥାଉ, ମେନ୍ଲି କୋଆଗୁଲେସନ୍ ଷ୍ଟଡ଼ିଜ୍। ତ କୋଆଗୁଲେସନ୍ ଷ୍ଟଡ଼ିଜ୍ ଲାଇକ୍ PT, ଦ୍ୟାଟ୍ ଇଜ୍ ଆମର ପ୍ରୋଥର୍ମିନ୍ଟାଇନ୍, APTT, ଆମେ ଏଇସବୁଥିପାଇଁ ଆମେ ଏଇ ଭାଇଲ୍କୁ ୟୁଜ୍ କରୁ। ଦେନ୍ ରହିଲା ଦେଖନ୍ତୁ ଗ୍ରୀନ୍ ଭାଇଲ୍, ଯେଉଁଟାକି ଆମର ହେପାରିନ୍ ଥାଏ। ଦେନ୍ ଦେଖନ୍ତୁ ସେଇଟା ଆମର କ'ଣ ପାଇଁ ୟୁଜ୍ ହୁଏ, ଦ୍ୟାଟ୍ ଇଜ୍ ବୋନ୍ ମ୍ୟାରୋ ଷ୍ଟଡ଼ିଜ୍ ପାଇଁ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଆମର ୟେଲୋ କଲର୍ ଭାଇଲ୍, ଯେଉଁଟାକି ସାଇଟ୍ରେଟ୍ ଭାଇଲ୍, ଆପଣଙ୍କର କ'ଣ ପାଇଁ ୟୁଜ୍ ହୁଏ, ଦ୍ୟାଟ୍ ଇଜ୍ ବ୍ଲଡ଼୍ କଲ୍ଚର୍ ପାଇଁ, ଠିକ୍ ଅଛି। ତ ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ କେଉଁ ଆମର କଣ୍ଟେଣ୍ଟ ବା ଆମର କେଉଁ ଯେଉଁ ରହିଲା ଟ୍ୟୁବ୍ ଆମର କ'ଣ ପାଇଁ ୟୁଜ୍ ହୋଇଥାଏ, ଠିକ୍ ଅଛି। ଆପଣଙ୍କୁ ନିଶ୍ଚିନ୍ତ ଏଇଭଳି ଭାବେ କୋଶ୍ଚିନ୍ ଆସିପାରେ, ତ ଆପଣମାନେ ଆକୁ ସ୍କ୍ରିନ୍ସଟ୍ କରି ରଖନ୍ତୁ, ନହେଲେ ଆପଣମାନେ ଆପଣଙ୍କ ଖାତା କଲମରେ ଲେଖିକି ରଖନ୍ତୁ, ଠିକ୍ ଅଛି। ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା, ଯେଉଁଟାକି ଆପଣଙ୍କୁ ରାଇଟ୍ ଆନ୍ସର୍ କହିବାର ଅଛି। ତ ଇମେଜ୍ଟି ଦେଖନ୍ତୁ, ଦେନ୍ ଅପ୍ସନ୍ଟି ପଢ଼ିକି ଯଦି ଆପଣଙ୍କୁ ରାଇଟ୍ ଆନ୍ସର୍ ଜଣାଥାଏ, ସାଙ୍ଗେ ସାଙ୍ଗେ ରାଇଟ୍ ଆନ୍ସର୍ ତଳେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିଦିଅନ୍ତୁ। ତ ଦେଖନ୍ତୁ କ'ଣ କହିଲା ନା, ଆଇଡେଣ୍ଟିଫାଏ ଦ ଏୟାରୱେ ଗିଭେନ୍ ଇନ୍ ଦ ଫଲୋଇଂ ଇମେଜ୍। ତ ଏଇ ଯେଉଁ ଇମେଜ୍ରେ ଏୟାରୱେଟି ଦେଇଛି, ତ ଏଇଟା ଆମର କେଉଁ ଏୟାରୱେ ଆପଣଙ୍କୁ ଏଠି କହିବାର ଅଛି। ଅପ୍ସନ୍ ଦେଖନ୍ତୁ, ଏଇଟା ନାଜୋଫାରେଞ୍ଜିଆଲ ଏୟାରୱେ, ନା ଲାରିଞ୍ଜିଆଲ ମାସ୍କ ଏୟାରୱେ, ନା ଟ୍ରାକିଆଲ ଏୟାରୱେ, ନା ଓରୋଫାରିଞ୍ଜିଆଲ ଏୟାରୱେ, ଠିକ୍ ଅଛି। କହି ରଖୁଛି ଆପଣଙ୍କୁ, ମୋଷ୍ଟ ଗୋଟେ କନଫ୍ୟୁଜିଂ କୋଶ୍ଚିନ୍, ତ ଜମା ବି କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଭଲସେ ବୁଝି ସୁଝି ଆନ୍ସର୍ ଦିଅନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେବ, ଜଲ୍ଦି ଆପଣଙ୍କୁ ଜଣା ଅଛି, ସାଙ୍ଗେ ସାଙ୍ଗେ ତଳେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିଦିଅନ୍ତୁ, ଆମେ ଆପଣଙ୍କର କମେଣ୍ଟରେ ଅପେକ୍ଷାର ଅଛୁ। ଆଉ ହଁ, ଯେତେ ପିଲା ବି ସବୁ କମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ହିଁ ନଲେଜ୍ ବଢ଼ିବ, କମେଣ୍ଟ କରୁଛନ୍ତି, ଆମେ ଆପଣଙ୍କର ରିପ୍ଲାଏ ଦେଉଛୁ, ଏଥିରେ ମଧ୍ୟ ଆପଣମାନେ ଜାଣିପାରିବେ କି ହଁ ଆପଣ ଠିକ୍ ଆନ୍ସର୍ ଦେଇଥିଲେ କି ଭୁଲ ଆନ୍ସର୍ ଦେଇଥିଲେ, ଠିକ୍ ଅଛି। ତ ଆପଣଙ୍କର କମେଣ୍ଟକୁ ଅପେକ୍ଷାର ରହିଲା, ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ତ ନେକ୍ସଟ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଅଛି ଆପଣଙ୍କ ପାଇଁ, ନା ଡକ୍ଟର୍ସ ଅର୍ଡର୍ ଇନଫ୍ୟୁଜ୍ 1200 ml ଅଫ୍ NS ଆଟ୍ 125 ml ପର୍ ଆୱାର୍, ଡ୍ରପ୍ ଫ୍ୟାକ୍ଟର୍ ଇଜ୍ 20 GTT ପର୍ ମିନିଟ୍, ହାଉ ମେନି ଡ୍ରପ୍ସ ପର୍ ମିନିଟ୍ ୱିଲ୍ ୟୁ ସେଟ୍ ଇନ୍ ଦ IV ସେଟ୍, ଠିକ୍ ଅଛି। ଆପଣଙ୍କୁ ମଧ୍ୟ କହି ରଖୁଛି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଜାଣିଥିବେ ଆମର ଫ୍ଲୁଇଡ୍ କାଲକୁଲେସନ୍ ବା ଆମର ଡ୍ରପ୍ କାଲକୁଲେସନ୍ ନିଶ୍ଚିନ୍ତ ପଡ଼େ। ତ ଦେଖନ୍ତୁ କ'ଣ କହିଲା, ଜଣେ ଡକ୍ଟର ଆଡ଼ଭାଇସ୍ କଲେ ବା ଡକ୍ଟର ଅର୍ଡ଼ର କଲେ କ'ଣ ନା, ଆମର 1200 ml NS ଇନଫ୍ୟୁଜ୍ କରିବାର ଅଛି 125 ml ପର୍ ଆୱାର୍ରେ। ତ କ'ଣ କହିଲା ନା, ଆମର ଏଠି ଡ୍ରପ୍ ଫ୍ୟାକ୍ଟର କେତେ, ଦ୍ୟାଟ୍ ଇଜ୍ 20 GTT। 20 GTT କହିଲେ କ'ଣ, ଦ୍ୟାଟ୍ ଇଜ୍ ଆମର ଡ୍ରପ୍ ପର୍ ମିନିଟ୍, ଠିକ୍ ଅଛି। GTT ପର୍ ମିନିଟ୍ ଯାହା, ଆମର ଡ୍ରପ୍ ପର୍ ମିନିଟ୍ ସେଇଆ, ଜମା ବି କନଫ୍ୟୁଜ୍ ହେବେନି। ତ ଦେଖନ୍ତୁ, ଦେନ୍ ହାଉ ମେନି ଡ୍ରପ୍ସ ପର୍ ମିନିଟ୍ ୱିଲ୍ ୟୁ ସେଟ୍ ଇନ୍ ଦ IV ସେଟ୍, ତ ଆପଣମାନେ କେତେ IV ସେଟ୍ରେ କେତେ ଡ୍ରପ୍କୁ ସେଟ୍ କରିବେ, ଠିକ୍ ଅଛି। ଭାବୁଛି କୋଶ୍ଚିନ୍ଟି ନିଶ୍ଚିନ୍ତ ବୁଝିଯାଇଥିବେ। ତ ଏବେ ଦେଖନ୍ତୁ, ଆପଣଙ୍କୁ ଯଦି ରାଇଟ୍ ଆନ୍ସର୍ ଜଣାଥିବ, ସାଙ୍ଗେ ସାଙ୍ଗେ ତଳେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିଦେବେ, ତ ଠିକ୍ ଅଛି। ଦେଖନ୍ତୁ, ଅପ୍ସନ୍ ଏ 21 ଡ୍ରପ୍ ପର୍ ମିନିଟ୍, ଅପ୍ସନ୍ ବି 42 ଡ୍ରପ୍ ପର୍ ମିନିଟ୍, ଅପ୍ସନ୍ ସି 45 ଡ୍ରପ୍ସ ପର୍ ମିନିଟ୍, ଅପ୍ସନ୍ ଡି ଦ୍ୟାଟ୍ ଇଜ୍ 60 ଡ୍ରପ୍ ପର୍ ମିନିଟ୍, ଠିକ୍ ଅଛି। ଆପଣଙ୍କୁ ମୁଁ କହି ରଖୁଛି, ଯଦି ଏହାର କାଲକୁଲେସନ୍ ଆପଣଙ୍କୁ ଜଣା ଅଛି, ତ ଏବେ ଭିଡ଼ିଓକୁ ପଜ୍ କରନ୍ତୁ, ଦେନ୍ ଆପଣମାନେ କାଲକୁଲେସନ୍ କରନ୍ତୁ, ଦେନ୍ ଯାଇକରି କମେଣ୍ଟରେ ରାଇଟ୍ ଆନ୍ସର୍କୁ ପୁଟ୍ କରନ୍ତୁ, ଦେନ୍ ଆପଣମାନେ ଭିଡ଼ିଓକୁ ପ୍ଲେ କରନ୍ତୁ, ଆପଣମାନେ ଜାଣିପାରିବେ ଆପଣ ଠିକ୍ ଆନ୍ସର୍ ଦେଇଛନ୍ତି କି ଭୁଲ ଆନ୍ସର୍ ଦେଇଛନ୍ତି। ଅଛି ଏ କୋଶ୍ଚିନ୍ଟା ଟିକେ ଆମର କନଫ୍ୟୁଜିଂ ଦେଇଛି, ତ ଜମା ବି କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଲାଷ୍ଟ ଯାଇ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଭଲସେ ବୁଝିପାରିବେ, ଠିକ୍ ଅଛି। ତ କ'ଣ କହିଲା ଆପଣଙ୍କୁ ଦେଖାଇ ଦେଉଛି, ତ ଆମର କେତେ ଆନ୍ସର୍ ହେବ, ଠିକ୍ ଅଛି। ମାନେ ଜାଣିଥିବେ ଆମର ଯେଉଁ ଡ୍ରପ୍ ଫ୍ୟାକ୍ଟର କାଲକୁଲେସନ୍ର ଫର୍ମୁଲାଟି କ'ଣ, ଦ୍ୟାଟ୍ ଇଜ୍ ଭଲ୍ୟୁମ୍, ଆମର କେତେ ଭଲ୍ୟୁମ୍ ଦେଇଛି, ଦ୍ୟାଟ୍ ଇଜ୍ ଇନ୍ ML, ଆଉ କ'ଣ ନା ଆମର ଡ୍ରପ୍ ଫ୍ୟାକ୍ଟର କେତେ, ଦେନ୍ ଡିଭାଇଡେଡ୍ ବାଇ ମିନିଟ୍, ଠିକ୍ ଅଛି। ତ ଏଠି ଆମର ବାହାରିଯିବ କେତେ, ଦ୍ୟାଟ୍ ଇଜ୍ ଆମର ଫ୍ଲୋ ରେଟ୍ଟା ବାହାରିଯିବ, ଠିକ୍ ଅଛି। ଆପଣଙ୍କୁ ମୁଁ କହି ରଖୁଛି, ଦେନ୍ ଦେଖନ୍ତୁ ଏ କୋଶ୍ଚିନ୍ରେ କ'ଣ ଦେଇଛି, ଆମର ଏଠି ଭଲ୍ୟୁମ୍ କେତେ ଦେଇଛି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଆପଣଙ୍କୁ ଏଠି ଭଲ୍ୟୁମ୍ କେତେ ଦେଇଛି, ଦେଖନ୍ତୁ ଏଠି ଭଲ୍ୟୁମ୍ ଦେଇଛି 1200, ଠିକ୍ ଅଛି। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ 1200 ଦେଇଛି। ଦେନ୍ ଏଠି ଡ୍ରପ୍ ଫ୍ୟାକ୍ଟର କେତେ ଦେଇଛି, ଦେଖନ୍ତୁ କୋଶ୍ଚିନ୍ରେ ଆମର ଡ୍ରପ୍ ଫ୍ୟାକ୍ଟର ଦେଇଛି, ଦ୍ୟାଟ୍ ଇଜ୍ 20, ଠିକ୍ ଅଛି, 20 ଦେଇଛି ଡ୍ରପ୍ ଫ୍ୟାକ୍ଟର। ଦେନ୍ ଆପଣଙ୍କୁ ଏଠି ଟାଇମ୍ ଦେଇନି, ଠିକ୍ ଅଛି। ଆପଣମାନେ ଏଇଠି କନଫ୍ୟୁଜ୍ ହେଉଥିବେ କି କେତେ ଟାଇମ୍ ଏଠି ପୁଟ୍ କରିବେ। ତ ନର୍ମାଲ୍ କୋଶ୍ଚିନ୍ରେ କ'ଣ ଥାଏ ନା, ଆମର 6 ଆୱର୍ ଥାଏ କି 2 ଆୱର୍ ଥାଏ କି 4 ଆୱର୍ ଥାଏ, ଆପଣମାନେ ଏଠି ମିନିଟିକୁ କନଭର୍ଟ କରିକି ଆପଣମାନେ ଏଠି ରାଇଟ୍ ଆନ୍ସର୍ ବାହାର କରିଦିଅନ୍ତି। ତ ଏ କୋଶ୍ଚିନ୍ କିନ୍ତୁ ଆମକୁ କନଫ୍ୟୁଜ୍ ଦେଇଛି, ଯେଉଁଟାକି ଆମର କିଛି ବି ଆୱାର କି ମିନିଟ୍ରେ ଆମକୁ ଦେଇନି, କିନ୍ତୁ କ'ଣ କରିବାକୁ ପଡ଼ିବ ନା, ଆମକୁ କେତେ ଆୱାର ବା କେତେ ମିନିଟ୍ ଆମକୁ କନଭର୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ ଆପଣଙ୍କୁ କ'ଣ ଦେଇଛି, 1200 ml NS ଚାଲିବାର ଅଛି, ଦ୍ୟାଟ୍ ଇଜ୍ କେତେ ଫ୍ଲୋରେ, 125 ml ପର୍ ଆୱାର୍ରେ, ଠିକ୍ ଅଛି। ତ ଆମର ଗୋଟେ ଘଣ୍ଟାକୁ ଯାଉଛି 125 ml, ଠିକ୍ ଅଛି। ଆପଣଙ୍କର 1200 ml କେତେ ଘଣ୍ଟାରେ ଯିବ, ଦେଖନ୍ତୁ 1200 ml
डिवाइडेड बाय 125 करदे आपंकर बाहर दैट इज आपंकर आवर से आवर में चलबार अच्छे तो आपंकर राइट आंसर के बाहर आपको दैट इज बाहर 9.6 आवर ठीक अच्छे तो ये 9.6 आवर बाहर देन देखो यहीटा रहा कौन दैट इज आम टाइम तो आम आम टाइम पाई देन आम फर्मुला अनुसार दैट इज भल्यूम भल्यूम के दैट इज 1200 आम एम एल एच कनवर्ट कर किसी पड़ोनि देन देखो आम ड्रॉप फैक्टर केट इज देता 20 तो आम 20 पुट करदे देन देखो आम के दैट इज 9.6 आवर तो 9.6 आवर को आम मिनट में कनवर्ट करवा 9.6 इंटू 60 देन आम राइट आंसर के दैट इज 576 तो 576 मिनिट ठीक अच्छे तो 576 मिनिट तो आम जो फर्मूला अनुसार आम कौन करवा ना आम रहा टोटाल अमाउंट ऑफ फ्लूइड देन इंटू ड्रॉप फैक्टर इंटू टोटाल टाइम इन मिनिट्रे तो आम 576 पुट कले ठीक अच्छे देन आपण मैंने देखिए 1200 को 20 गुणीदेवे देन 576 डिवाइडेड करदे आपंकर राइट आंसर के बाहर दैट इज द राइट आंसर इज 41.66 ठीक अच्छे यहाँ तो आपंकर ऑप्शन है ना तो ये आम राइट आंसर कौन हम जोटा कि तार पाखापाखी अच्छे जोटा कि एस्टिमेट आम कौन हम दैट इज 42 ड्रॉप्स पर मिनिट ठीक अच्छे तो भाबजी आपश्चिंत बुझीपारे आदि बुझीपारना भिड को निश्चिंत पछुक नहीं देखु ठीक अच्छे आपको यही क्वेश्चन निश्चिंत गोटे दि मार्क ओट पुलिस थुआ पूरा आसवर 100% चान्स ठीक अच्छे तो भाबजी आपश्चिंत बुझीपारे तो आम नेक्स्ट क्वेश्चन को जीवा तो नेक्स्ट देखो नेक्स्ट इंटरेस्टिंग क्वेश्चन 6 नंबर ह्विच ऑफ द फॉलोइंग ड्रग्स इंड्यूसेस स्लीप तो आम कौ ड्रग ऑप्शन 4 भितर आम कौ ड्रग आम स्लीप कराई आमको सुवाई देता है ठीक अच्छे ऑप्शन देखो ऑप्शन कौन देना हिप्नोटिक ड्रग्स ना एंटीपायरेटिक ड्रग्स ना एनाल्जेसिक ड्रग्स ना एंटीहिस्टामाइन ड्रग्स तो राइट आंसर कौन हम जब आपको जना था भाबूँ ये क्वेश्चन राइट आंसर बहुत पे जानते तो सांगे सांगे तले कमेंट सेक्शन में कमेंट कर दिंतु आम आपको निश्चय कमेंट रिप्लाई देव तो राइट आंसर कौन हम दैट इज आम कौन ड्रग इंड्यूसेस करे स्लीप को कौन ड्रग प्रमोट करे तो राइट आंसर कौन हम दैट इज ऑप्शन ए हिप्नोटिक ड्रग्स तो हिप्नोटिक ड्रग्स आम कौन करे दैट इज आमको स्लीप कराए इंड्यूसेस स्लीप ठीक अच्छे तो आपको मुझे एक्सप्लेनेशन देखिए दूसरी देखते भलसे तो एक्सप्लेनेशन कौन देला ना हिप्नोटिक और सोप्रोफिक ड्रग्स कॉमनली नोन एज स्लीपिंग पिल्स आर ए क्लास ऑफ साइकोएक्टिव ड्रग्स हुज प्राइमरी फंक्शन इज टू इंड्यूस स्लीप एंड टू ट्रीट इनसोमनिया तो ठीक अच्छे कौन कहला ना आम जो हिप्नोटिक ड्रग रहा है कौन पे यूज करू दैट इज गोटे आम स्लीपिंग पिल हिसाब से यूज करू जोटा कि कौन आम नेलापर आमको निद लगे आम शोपड़ू कौन आम क्या ट्रीट करने यूज करता दैट इज इनसोमनिया इनसोमनिया कहले आम स्लीपलेसनेस जदि आपद हो बहुत समय धरी देन आपको डक्टर प्रेसक्राइब करती आम किसी जो हिप्नोटिक ड्रग्स रहा आपको प्रेसक्राइब करती ठीक अच्छे तो भाई आप निश्चिंत बुझीपारे तो देखो आपको ये जो 4 ऑप्शन थिला ताकु मध्ये डिवाइडेड करी देखि दउ छी तो ए चारिटी मध्ये कोन पे होजे ते एटी आपण माने जानले हिप्नोटिक ड्रग हमर स्लीप इंड्यूस करे पे होजे एंटीपायरेटिक जानले आपण टेंपरेचर रिड्यूस पई हमर यूज हुए देन एनाल्जेसिक कोन पे होजे दैट इज हमर पेन रिड्यूस करे पई बा पेन को ट्रीट करे पई यूज हुए देन हमर एंटीहिस्टामाइन कोन पे यूज हुए दैट इज हमर ट्रीट आलर्जिक रिएक्शन तो ट्रिक आलर्जी पाई आमर कौन यूज हुए दैट इज एंटीहिस्टामिन्स तो ठीक अच्छे भाई आपने निश्चिंत बुझीपे तो यही भाव आमको सपोर्ट करूँ चैनल को सब्सक्राइब करूँ आ बेल आइकन को ऑल रखु यही भाव इंटरेस्टिंग वीडियो को निश्चिंत आग देखिए तो नेक्स्ट इंटरेस्टिंग क्वेश्चन देखते कौन देती जोटा कि आपको राइट आंसर कहार अच्छे तो भलसे देखो क्वेश्चन कौन देती ना नेम ऑफ द कंडीशन शोन ऑन द फॉलोइंग इमेज तो यही जो इमेज रे जो कंडीशन टी आम कौन बोली कही था आपको राइट आंसर देवार अच्छे तो भलसे देखो इमेज टी या भी कन्फ्यूजिंग क्वेश्चन तो जमा भी कन्फ्यूज हूँ ना आपने निश्चिंत राइट आंसर दिंतु ठीक अच्छे ऑप्शन ए देती देखो हायर्ड बोन डिस्प्लेसमेंट ना यहाँ लडविक्स एंजाइना ना यहाँ सब मैंडिबुलर लिफ नोड एनलार्जमेंट ना यहाँ गोइटर तो देखु यो आम कंडीशन टी क्रिएट हो तो आम कौन बोली कही था जदि आपको राइट आंसर जना अच्छी सांगे सांगे ये 4 ऑप्शन रो राइट आंसर बाछी निउ तले कमेंट सेक्शन में सांगे सांगे कमेंट कर दिंतु ठीक अच्छे तो देखा केत पा राइट आंसर दौंस आउ के पाला एग्जाम प्रति पूरा फोकस ही पढ़ुंट तो जदि आपको राइट आंसर जना ना तो जमा भी व्यस्त हूँ आम आपको राइट आंसर सहित फुल्ली एक्सप्लेनेशन नेक्स्ट वीडियो में आपको करदेव ठीक अच्छे तो आम नेक्स्ट क्वेश्चन को जीवा तो नेक्स्ट क्वेश्चन देखो कौन देती 8 नंबर ना गैस्ट्रिक लैभेज मीनस तो गैस्ट्रिक लैभेज कहले कौन आपको ये क्वेश्चन पचार देखो कन्फ्यूजिंग क्वेश्चन गैस्ट्रिक लैभेज आउ गैस्ट्रिक गैभेज तो ये मध्य सब आपर डाउट रोथ तो आज आपको मुझे कहीदेवी जमा भी आउ जमी आपने डाउट करेंगे ठीक अच्छे देखो
ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା ଆମର ଗ୍ୟାଷ୍ଟ୍ରିକ୍ ଲାଭେଜ୍ ମାନେ କ'ଣ? ଅପ୍ସନ୍ ଏ କ'ଣ ଦେଇଛି ନା ଗିଭିଂ ଫ୍ଲୁଇଡ୍ସ ଆଣ୍ଡ ନ୍ୟୁଟ୍ରିଏଣ୍ଟସ୍ ଥ୍ରୁ ଏ ଟ୍ୟୁବ୍ ଦ୍ୟାଟ୍ ପ୍ଲେସ୍ଡ ଇନ୍ ଷ୍ଟୋମାକ୍, ନା ଇରିଗେସନ୍ ଅର୍ ୱାସିଂ ଆଉଟ୍ ଅଫ୍ ଷ୍ଟୋମାକ୍ କ୍ୟାଭିଟି, ନା ଇଣ୍ଟ୍ରୋଡ୍ୟୁସିଂ ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ ଇନ୍ ଟୁ ଦ ଷ୍ଟୋମାକ୍, ନା ରିମୁଭାଲ୍ ଅଫ୍ ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହବ ଯଦି ଆପଣଙ୍କୁ ଜଣାଥାଏ ସାଙ୍ଗେ ସାଙ୍ଗେ ଯାଇକରି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ରାଇଟ୍ ଆନ୍ସର୍ କ'ଣ ହବ ଦେଖନ୍ତୁ, ଆଗ ଅପ୍ସନ୍ଟି କ'ଣ ଦେଇଛି ନା ଆମେ ନ୍ୟୁଟ୍ରିଏଣ୍ଟସ୍ ଆଉ କିଛି ଫ୍ଲୁଇଡ୍ ଆମେ ଯଦି ଷ୍ଟୋମାକ୍ ଭିତରକୁ ଦେଉଛେ ତାକୁ ଆମେ କହିବା ଲାଭେଜ୍, ନା ଆମେ ଯଦି ଇରିଗେସନ୍ କରୁଛେ ବା ୱାସିଂ ଆଉଟ୍ କରୁଛେ ଷ୍ଟୋମାକ୍ କ୍ୟାଭିଟିକୁ ଦେନ୍ ତାକୁ ଆମେ କହିବା ଲାଭେଜ୍, ଗ୍ୟାଷ୍ଟ୍ରିକ୍ ଲାଭେଜ୍, ନା ଆମେ ଯଦି ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍କୁ ଷ୍ଟୋମାକ୍ରୁକୁ ଏଣ୍ଟର୍ କରୁଛେ ଦେନ୍ ଆମେ ତାକୁ କହିବା ଗ୍ୟାଷ୍ଟ୍ରିକ୍ ଲାଭେଜ୍, ନା ଆମେ ଯଦି ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍କୁ ରିମୁଭାଲ୍ କରୁଛେ ତାକୁ ଆମେ କହିବା ଗ୍ୟାଷ୍ଟ୍ରିକ୍ ଲାଭେଜ୍। ଠିକ୍ ଅଛି, ତ ଭାବୁଛି ଆପଣମାନେ କ୍ୱେଶ୍ଚିନ୍ ନିଶ୍ଚିନ୍ତ ବୁଝିଗଲେ, ଦେନ୍ ଅପ୍ସନ୍ରେ ବି ବୁଝିଗଲେ। ତ ରାଇଟ୍ ଆନ୍ସର୍ ଜଲ୍ଦି ଆପଣମାନେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିଦିଅନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହବ ଆପଣଙ୍କୁ ମୁଁ କହି ରଖୁଛି, ଦ୍ୟାଟ୍ ଇଜ୍ ଗ୍ୟାଷ୍ଟ୍ରିକ୍ ଲାଭେଜ୍ ମିନ୍ସ କ'ଣ? ଦ୍ୟାଟ୍ ଇଜ୍ ଅପ୍ସନ୍ ବି ଇଜ୍ ଦ ରାଇଟ୍ ଆନ୍ସର୍, ଇରିଗେସନ୍ ଅଫ୍ ୱାସିଂ ଆଉଟ୍ ଅଫ୍ ଷ୍ଟୋମାକ୍ କ୍ୟାଭିଟି। ତ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଲାଭେଜ୍ରେ କ'ଣ କରିବାକୁ ପଡ଼େ? ଦ୍ୟାଟ୍ ଇଜ୍ ଇରିଗେସନ୍ କରିବାକୁ ପଡ଼େ ବା ୱାସିଂ ଆଉଟ୍, ଷ୍ଟୋମାକ୍କୁ ୱାସିଂ ଆଉଟ୍ କରିବାକୁ ପଡ଼େ। ଯେଉଁ କେସ୍ରେ କ'ଣ ହୁଏ ନା ଆମର ଯଦି କିଛି ବି ଇଣ୍ଟକ୍ସିଫିକେସନ୍ ହେଇଛି ବା ଆମର କିଛି ବି ପଏଜନସ୍ ଆମର ମାନେ ଷ୍ଟୋମାକ୍ ଭିତରକୁ ପଳେଇଛି, ଦେନ୍ ଆମେ କ'ଣ କରୁ ନା କିଛି ଆମେ ନର୍ମାଲ୍ ସାଲାଇନ୍ ହଉ ବା କିଛି ଆମେ ୱାଟର୍କୁ ଆଡ୍ କରୁ ବା ପେଟକୁ ଦେଉ, ଦେନ୍ ଆମେ କ'ଣ କରୁ ପୁଣି ତାକୁ ଡ୍ର କରିଦେଉ, ଯେଉଁଟାକି ଆମର ଇରିଗେସନ୍ ହୁଏ ବା ଆମର ୱାସିଂ ଆଉଟ୍ ଆମର ଷ୍ଟୋମାକ୍ ହେଇଯାଏ। ତ ଆମେ ସେ ପ୍ରୋସେସ୍କୁ କ'ଣ ବୋଲି କହୁ? ଦ୍ୟାଟ୍ ଇଜ୍ ଗ୍ୟାଷ୍ଟ୍ରିକ୍ ଲାଭେଜ୍ ବୋଲି କହିଥାଉ। ଠିକ୍ ଅଛି, ତ ଆପଣଙ୍କୁ ମୁଁ ଏକ୍ସପ୍ଲାନେସନ୍ରେ ଦେଖେଇଦେବି, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଦେଖନ୍ତୁ ଏକ୍ସପ୍ଲାନେସନ୍ରେ କ'ଣ କହିଲା, ଦେଖନ୍ତୁ ଗ୍ୟାଷ୍ଟ୍ରିକ୍ ଲାଭେଜ୍ ଇଜ୍ ଦ ୱାସିଂ ଆଉଟ୍ ଦ ଷ୍ଟୋମାକ୍ ଭାଇ ଏ ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ ଅର୍ ଏ ଷ୍ଟୋମାକ୍ ଟ୍ୟୁବ୍। ଲାଭେଜ୍ ଇଜ୍ ଅର୍ଡର୍ ଟୁ ୱାସ୍ ଆଉଟ୍ ଦି ଷ୍ଟୋମାକ୍ ଆଫ୍ଟର୍ ଇଞ୍ଜେକ୍ସନ୍ ଅଫ୍ ପଏଜନ୍ ଅର୍ ଆନ୍ ଓଭର୍ ଡୋଜ୍ ଅଫ୍ ମେଡିକେସନ୍, ଫର୍ ଏକ୍ସାମ୍ପଲ୍ ଅର୍ ଟୁ କଣ୍ଟ୍ରୋଲ୍ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ୍ ବ୍ଲିଡ଼ିଂ। ତ କ'ଣ କହିଲା ନା ଗ୍ୟାଷ୍ଟ୍ରିକ୍ ଲାଭେଜ୍ କହିଲେ ୱାସିଂ ଆଉଟ୍ ଅଫ୍ ଷ୍ଟୋମାକ୍କୁ ଆମେ ବୁଝୁ, ଯେଉଁଟାକି କ'ଣ ହୁଏ ନା ଆମେ କିଛି ନାଜୋଗ୍ୟାଷ୍ଟ୍ରିକ୍ ଟ୍ୟୁବ୍ ଦ୍ୱାରା କି ଆମର ଷ୍ଟୋମାକ୍ ଟ୍ୟୁବ୍ ଦ୍ୱାରା ଆମର ଏଇଟା ମେନ୍ଲି ଲାଭେଜ୍ଟା ହେଇଥାଏ। ଠିକ୍ ଅଛି, ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ। ଦେଖନ୍ତୁ ଆପଣଙ୍କୁ ଗ୍ୟାଭେଜ୍ ବି ମଧ୍ୟ କ'ଣ କହିଦେଉଛି, ଦେଖନ୍ତୁ ଗ୍ୟାଷ୍ଟ୍ରିକ୍ ଗ୍ୟାଭେଜ୍ କହିଲେ କ'ଣ ନା ଏ ୱେ ଅଫ୍ ଗିଭିଂ ମେଡିସିନ୍ ଆଣ୍ଡ ଲିକ୍ୱିଡ୍ସ ଇନକ୍ଲୁଡିଂ ଲିକ୍ୱିଡ୍ ଫୁଡ୍ସ ଥ୍ରୋ ଏ ସ୍ମଲ୍ ଟ୍ୟୁବ୍ ପ୍ଲେସ୍ ଥ୍ରୋ ଦ ନୋଜ୍ ଅର୍ ମାଉଥ୍ ଇନ୍ ଟୁ ଦି ଷ୍ଟୋମାକ୍ ଅର୍ ସ୍ମଲ୍ ଇଣ୍ଟେଷ୍ଟାଇନ୍। ତ ଦେଖନ୍ତୁ ଗ୍ୟାଷ୍ଟ୍ରିକ୍ ଗ୍ୟାଭେଜ୍ କ'ଣ ନା ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆମେ ଗୋଟେ ଟ୍ୟୁବ୍ ଇନ୍ସର୍ଟେଡ୍ କରିଥାଉ ଷ୍ଟୋମାକ୍ ଭିତରକୁ, ସେଥିରେ ଆମେ ଷ୍ଟୋମାକ୍କୁ କିଛି ଆମର ମେଡିସିନ୍ ରହିଲା, କିଛି ଫ୍ଲୁଇଡ୍ ରହିଲା, କିଛି ଲିକ୍ୱିଡ୍ ରହିଲା, ଆମେ ସେଠୁ ପ୍ରୋଭାଇଡ୍ କରିଥାଉ। ଠିକ୍ ଅଛି, ତ ଆମେ ତାକୁ କ'ଣ କହିଲେ ନା ଗ୍ୟାଷ୍ଟ୍ରିକ୍ ଗ୍ୟାଭେଜ୍। ଦେନ୍ ଆପଣମାନେ ଜାଣିଲେ ଗ୍ୟାଷ୍ଟ୍ରିକ୍ ଲାଭେଜ୍ କ'ଣ, ଦ୍ୟାଟ୍ ଇଜ୍ ୱାସିଂ ଆଉଟ୍ ଅର୍ ଇରିଗେସନ୍ ଯଦି କରିବା ଆମେ ଷ୍ଟୋମାକ୍କୁ। ଠିକ୍ ଅଛି, ଆପଣମାନେ ସିମ୍ପଲି ମନେ ରଖନ୍ତୁ ଗ୍ୟାଷ୍ଟ୍ରିକ୍ ଲାଭେଜ୍ କହିଲେ କ'ଣ ନା ଲା ଦେ। ଠିକ୍ ଅଛି, ଲା ଦେ କ'ଣ ଆପଣମାନେ ଜାଣିଥିବେ ହିନ୍ଦୀରେ ଲା ଦେ ମୁଜେ, ଲା ଦେ ମୁଜେ। ତ ଠିକ୍ ଅଛି, ଗ୍ୟାଷ୍ଟ୍ରିକ୍ ଲାଭେଜ୍ ମାନେ କ'ଣ ନା ଲା ଦେ ମୁଜେ, ମାନେ ମୋତେ ଦେ, ଦ୍ୟାଟ୍ ଇଜ୍ ୱାସିଂ ଆଉଟ୍, ମାନେ ଆମକୁ ବାହାର କରିବାର ଅଛି ପେଟ ଭିତରକୁ। ଠିକ୍ ଅଛି, ମନେ ରଖନ୍ତୁ, ସିମ୍ପଲ୍ କ୍ୱେଶ୍ଚିନ୍। ଠିକ୍ ଅଛି, ଆପଣମାନେ ଏମିତି ମନେ ରଖିଲେ ହିଁ ନିଶ୍ଚିନ୍ତ ବୁଝିପାରିବେ। ଆଉ ଆପଣମାନେ ନିଶ୍ଚିନ୍ତ ଯଦି ଗ୍ୟାଷ୍ଟ୍ରିକ୍ ଲାଭେଜ୍କୁ ବୁଝିଗଲେ, ଦେନ୍ ଆପଣମାନେ ଗ୍ୟାଷ୍ଟ୍ରିକ୍ ଲାଭେଜ୍ କହିଲେ ଆମର ଓଲ୍ଟାଟା ହେଉଛି ଆମର ଗ୍ୟାଷ୍ଟ୍ରିକ୍ ଗ୍ୟାଭେଜ୍। ଠିକ୍ ଅଛି, ତ ଭାବୁଛି ଆପଣମାନେ ଆଉ ଜମାଇ ଭୁଲିବେନି। ଦେନ୍ ଆମେ ଯେଉଁ ଗ୍ୟାଷ୍ଟ୍ରିକ୍ ଲାଭେଜ୍ ପ୍ରୋସେସ୍ଟି ରହିଲା ଆମେ କେମିତି କରୁ ନା ଆମେ କିଛି ୱାଟର୍ ବା ଆମର କିଛି ନର୍ମାଲ୍ ସାଲାଇନ୍ ଆମର କ'ଣ ହୁଏ ନା ପେଟ ଭିତରକୁ ଆମେ ଦେଇଥାଉ, ଦେନ୍ କ'ଣ କରୁ ନା ତାକୁ ଆମେ ୱାସ୍ ଆଉଟ୍ କରୁ, ଦେନ୍ ସେଇ ପ୍ରୋସେସ୍କୁ ଆମେ କ'ଣ ବୋଲି କହୁ ଦ୍ୟାଟ୍ ଇଜ୍ ଗ୍ୟାଷ୍ଟ୍ରିକ୍ ଲାଭେଜ୍। ଠିକ୍ ଅଛି, ତ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ନେକ୍ସଟ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ଟି ଦେଖନ୍ତୁ ଆପଣଙ୍କ ପାଇଁ କ'ଣ ଅଛି ନା ଇଣ୍ଟ୍ରାଡର୍ମାଲ୍ ଇଞ୍ଜେକ୍ସନ୍ ଇଜ୍ ଗିଭେନ୍ ଆଟ୍ ଆଙ୍ଗେଲ୍ ଅଫ୍। ଠିକ୍ ଅଛି, ତ ଆମେ ଇଣ୍ଟ୍ରାଡର୍ମାଲ୍ ଇଞ୍ଜେକ୍ସନ୍କୁ କେଉଁ ଆଙ୍ଗେଲ୍ରେ ପ୍ରୋଭାଇଡ୍ କରିଥାଉ? ଅପ୍ସନ୍ ଏ 15 ଡିଗ୍ରୀରେ, ନା 30 ଡିଗ୍ରୀରେ, ନା 45 ଡିଗ୍ରୀରେ, ନା 90 ଡିଗ୍ରୀରେ। ତ ଇଣ୍ଟ୍ରାଡର୍ମାଲ୍, ତ ଇଣ୍ଟ୍ରାଡର୍ମାଲ୍ ଇଞ୍ଜେକ୍ସନ୍ ଆମେ କେତେ ଡିଗ୍ରୀ ଆଙ୍ଗେଲ୍ରେ ଦେଇଥାଏ ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ହବ ଦେଖନ୍ତୁ, ଏଇଟା ବି ଆପଣଙ୍କୁ ନିଶ୍ଚିନ୍ତ କନଫ୍ୟୁଜିଂ, ଇଣ୍ଟ୍ରାମସ୍କୁଲାର୍ କେତେ ଦେବା, ଆଇଭି କେତେ ଦେବା। ତ ସବୁବେଳେ ମନେ ରଖନ୍ତୁ, ଯେମିତିକି ଆଉ ଜମା ବି ଆପଣମାନେ ଜୀବନରେ ଭୁଲିବେନି। ତ ରାଇଟ୍ ଆନ୍ସର୍ ଆର କ'ଣ ହବ, ଦ୍ୟାଟ୍ ଇଜ୍ ଅପ୍ସନ୍ ଏ ଇଜ୍ ଦ ରାଇଟ୍ ଆନ୍ସର୍, ଦ୍ୟାଟ୍ ଇଜ୍ 15 ଡିଗ୍ରୀରେ ଆମେ ଇଣ୍ଟ୍ରାଡର୍ମାଲ୍ରେ ଦେଇଥାଉ ଇଞ୍ଜେକ୍ସନ୍। ଠିକ୍ ଅଛି, ତ ଆପଣଙ୍କୁ ମୁଁ ଇମେଜ୍ଟି ଦେଖାଇ ଦେଉଛି, ଯଦି ଆପଣଙ୍କର ମନେ ରହୁନାହିଁ ତାକୁ ମଧ୍ୟ ସ୍କ୍ରିନ୍ସଟ୍ କରିନେବେ। ତ ଆଗ ଏକ୍ସପ୍ଲାନେସନ୍ ଦେଖନ୍ତୁ, ଇଣ୍ଟ୍ରାଡର୍ମାଲ୍ ଇଞ୍ଜେକ୍ସନ୍ ଅପନ୍ ଆବ୍ରିଭେଟେଡ୍ ଆଜ୍ ଆଇଡି ଇଜ୍ ଏ ସାଲୋ ଅର୍ ସୁପରଫିସିଆଲ ଇଞ୍ଜେକ୍ସନ୍ ଅଫ୍ ଏ ସବଷ୍ଟାନ୍ସ ଇନ୍ ଟୁ ଦି ଡର୍ମିସ୍ ହୁଇଚ୍ ଇଜ୍ ଲୋକେଟେଡ୍ ବିଟୱିନ୍ ଦି ଏପିଡର୍ମିସ୍ ଆଣ୍ଡ ଦ ହାଇପୋଡର୍ମିସ୍। ତ କ'ଣ କହିଲା ନା ଆମେ ଇଣ୍ଟ୍ରାଡର୍ମାଲ୍ ଇଞ୍ଜେକ୍ସନ୍କୁ ଆଇଡି ବୋଲି ମଧ୍ୟ କହିଥାଉ, ଆଉ ଏ ଆଇଡିରେ କ'ଣ ହୁଏ ଦ୍ୟାଟ୍ ଇଜ୍ ଆମେ ଡର୍ମିସ୍କୁ କିଛି ଆମର ଇଞ୍ଜେକ୍ସନ୍ କରିଥାଉ। ଠିକ୍ ଅଛି, ତ ଦେଖନ୍ତୁ ଇମେଜ୍ଟି ଦେଖନ୍ତୁ, ତ ଭଲସେ ଦେଖନ୍ତୁ କ'ଣ ଦେଇଛି ନା ଆମର ଇଣ୍ଟ୍ରାମସ୍କୁଲାର ଯେଉଁଟା ରହିଲା 90 ଡିଗ୍ରୀରେ ଆମେ ଦେଇଥାଉ ମସଲ୍କୁ ଦେଇଥାଉ। ଦେନ୍ ଦେଖନ୍ତୁ ସବକ୍ୟୁଟାନିୟସ୍ ଯେଉଁଟାକି ଆମର ସବକ୍ୟୁଟାନସ୍ ଟିସ୍କୁ ଦେଇଥାଉ 45 ଡିଗ୍ରୀରେ ଦେଇଥାଉ। ଦେନ୍ ଦେଖନ୍ତୁ ଇଣ୍ଟ୍ରାଭେନସ୍ ଆମେ 25 ଡିଗ୍ରୀରେ ଦେଇଥାଉ, ଯେଉଁଟାକି ଆମେ କେଉଁଠିକି ଦେଉ ଦ୍ୟାଟ୍ ଇଜ୍ ଭେନସ୍କୁ ଦେଇଥାଉ। ଠିକ୍ ଅଛି, ଦେନ୍ ଆମର ରହିଲା କ'ଣ ଦ୍ୟାଟ୍ ଇଜ୍ ଇଣ୍ଟ୍ରାଡର୍ମାଲ୍, ଇଣ୍ଟ୍ରାଡର୍ମାଲ୍ଟା ଆମେ କେଉଁଠିକି ଦେଇଥାଉ ଦ୍ୟାଟ୍ ଇଜ୍ ଡର୍ମିସ୍ ଲେୟର୍କୁ ଆମେ ଦେଇଥାଉ ଇଣ୍ଟ୍ରାଡର୍ମାଲ୍, ଯାହାକି ଆଙ୍ଗେଲ୍ କେତେ ରହିଲା ଦ୍ୟାଟ୍ ଇଜ୍ 10 ଟୁ 15 ଡିଗ୍ରୀ। ଠିକ୍ ଅଛି, ତ ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରିଲେ। ତ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଏବେ ଯିବା। ତ
नेक्स्ट क्वेश्चन देखो तो नेक्स्ट क्वेश्चन कौन देखिए 10 नंबर ड्यूरिंग इन्फेक्शन व्हिच अमंग दि फॉलोइंग वैल्यू विल बी एलिवेटेड तो ये ठीक है मिस्टेक है जी तो देखो एटा होची हमरो एलिवेटेड ठीक है टाइपिंग रे ठीक मिस्टेक है जी तो हमरो को वैल्यू टी हमरो इन्फेक्शन टाइम रे एलिवेट हेताय आपन को राइट आंसर कहबार अछि तो देखो सिंपल क्वेश्चन तो जमा भी कंफ्यूज होंतो नै हमरो कहार वैल्यू हमरो एलिवेटेड हेताय इन्फेक्शन टाइम रे तो ऑप्शन देखो डब्ल्यूबीसी रो ना हिमोग्लोबिन एचबी रो ना ईएसआर रो ना प्लेटलेट रो तो ईएसआर कहले कौन दैट इज आम एरिथ्रो सेगमेंटेशन रेट तो आम कहार वैल्यू आम एलिवेटेड होता है ड्यूरिंग इन्फेक्शन ठीक अच्छे तो देखा केत पा राइट आंसर दौरान तो राइट आंसर आम कौन हम दैट इज ऑप्शन ए इज द राइट आंसर दैट इज डब्ल्यूबीसी दैट इज व्हाइट ब्लड सेल तो व्हाइट ब्लड सेल रो आमर कौन होता है दैट इज आमर इनक्रीज होता है इनफेक्शन टाइम रे ठीक अच्छे आप देखे दूसरी तो देखो आप एक्सप्लेनेशन रे व्हाइट ब्लड सेल्स वर्क टू डिस्ट्रॉय एनी फॉरेन वायरस फंगस और बैक्टीरिया दैट एंटर योर बॉडी व्हेन यू गेट सिक योर व्हाइट ब्लड सेल काउंट इज हायर देन नॉर्मल This is because your body is releasing more of these cells to fight the infection. तो कौन कहला ना मोर व्हाइट ब्लड सेलटा आमर को कौन काम करे दैट इज डिस्ट्रॉय द फॉरेन वायरस फंगस और बैक्टीरिया एंटर योर बॉडी तो आप जानते हैं डब्ल्यूबीसी होची आमर गोटे कौन दैट इज डिफेन्स मेकानिजम तो डिफेन्स मेकानिजम रो काम कौन दैट इज आमर जेकोसी भाईरस जो रहा बैक्टेरिया किसी भी आम जब बॉडी भितर को एंटर करुच्छे फॉरेन पार्टिकल फॉरेन भाईरस बैक्टेरिया तो आमर से कौन करे ना आम डब्ल्यूबीसी डिफेन्स करे एग्नेस्ट आम बॉडी को माने बचाए तो कौन कहला ना व्हेन यू गेट सिक योर व्हाइट ब्लड सेल काउंट इज हायर देन नॉर्मल तो जितेबाला आमको बॉडी इन्फेक्शन एंट्री कला इन्फेक्शन ग्रो करते डब्ल्यूबीसी कौन कर दैट इज डब्ल्यूबीसी आमको बढ़ेबर जो तार जो भैल्यू था बढ़ेब कौन ना से जो इन्फेक्शन टी होची ता इग्नोस्ट रे ताकु अमर सप्रेस करे बा से जो इन्फेक्शन टी हेजी ताकु कमे पई अमर जो डिफेंस मेकानिजम रहला बा डब्ल्यूबीसी रहला सेटा कोन करे ना अमर ता ऊपर प्रेशर पकाए बा आमे ताकु कमाए तो सेति पई कोन हुए ना अमर डब्ल्यूबीसी रो जो वैल्यूटा रहला सेटा मेनली इंक्रीज हुए तो कोन कहला ना दिस इज बिकॉज योर बॉडी इज रिलीजिंग मोर दिस सेल्स टू फाइट द इन्फेक्शन तो डब्ल्यूबीसी रो अमर जो रहला वैल्यू टी काई बढे दैट इज फाइट द इन्फेक्शन आमे इन्फेक्शन को फाइट करिया पई अमर बॉडी रे कोन ना डब्ल्यूबीसी इंक्रीज हेते ठीक अच्छे भाव आपर आंसर निश्चित पाई तो देखो आम नॉर्मल नंबर ऑफ डब्ल्यूबीसी दैट इज 4,500 to 11,000 ठीक अच्छे जोटा कि रहा पर माइक्रोलीटर ठीक अच्छे तो जमा भी कन्फ्यूज हेनी तो आपश्चिन भी निश्चित आसपे आपको भी मन रखु तो ठीक अच्छे यहाँ हूँ आज भिडियो लास्ट क्वेश्चन तो जब आपको भिडियो टी भी भल लगी टी भी इंटरेस्टिंग लगी आम हार्डवर्क को आपने सपोर्ट करने चाहते देन आपने किसी भी अमाउंटर पे करेंगे 100, 200, 300 जहाँ भी अमाउंट आपने पेमेंट करते तार स्क्रीनशॉट उठे आमको डायरेक्ट आम व्हाट्सएप नंबर में आमको सेंड करूँ आम आप गोटे इंटरेस्टिंग ग्रुप क्रिएट कर सारी अलरेडी सी बहुत पिला जॉइन हो सारे तो जल्दी जल्दी आमको जब आपने पेमेंट करके स्क्रीनशॉट दौरान आम आपको से ग्रुप एड करदे तो से ग्रुप आपकी रहा ओटी पुलिस किसी बेनिफिट्स पारे ठीक अच्छे आज भिडियो लास्ट क्वेश्चन जब भिडियो आपको भल लगे निश्चित भिडियो को लाइक करूँ कमेंट करूँ आपको सांग सहित आपको सब ग्रुप भिडियो को सेयार कर दिखाँ जमीक सब पिलार फायदा पारे आँ जब आपने सब्सक्राइब करना सब्सक्राइब करूँ और बेल आइकन को अल्ले रखी जातु एमती न्यू भिडियो आग प्रथम आपरेंगे आज जब आम व्हाट्सअप और टेलीग्राम ग्रुप जॉइन होना तले डिस्क्रिप्शन में लिंक अच्छे जाकर जल्दी जल्दी जॉइन होती आम से किसी भी न्यू अपडेट किसी भी न्यू भिडियो छाड़ू आपने सर्वप्रथमें भिडियो को पारे ठीक अच्छे तो आज यही रखिए भिडियो नेक्स्ट देखा आगामी एमती गोटे इंटरेस्टिंग भिडियो सहित तो आज रही जय जगन्नाथ।